ନମସ୍କାର। ବିଶେଷ କରି ଆଜି ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିବା ଆମ ଓଡ଼ିଶାର ସବୁ ପ୍ରେସ୍ ମିଡ଼ିଆ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତଥା ଯୁବ ସାଙ୍ଗରେ ବସିଥିବା ସୁଜିତ ଭାଇ ଏବଂ ରାଜେନ୍ଦ୍ର ଭାଇ, ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାରେ ଜଳ ସଙ୍କଟ, ପିଇବା ପାଣି ସମସ୍ୟା ଏବଂ ପରିବେଶ ପ୍ରଦୂଷଣ ଆ ଉପରେ କିଛି ସମ୍ବାଦ କରିବା ପାଇଁ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥିତ ଅଛୁ। ଆଜି ଭାରତବର୍ଷରେ ତଥା ଓଡ଼ିଶାରେ ଓଡ଼ିଶାର ଉନ୍ନତି ପାଇଁ କେବଳ ମୋଦି ଗ୍ୟାରେଣ୍ଟି ଏବଂ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ କେବଳ ମୋଦି ଗ୍ୟାରେଣ୍ଟି। ଆଜି ଓଡ଼ିଶାରେ ତଥା ପୁରା ଭାରତବର୍ଷରେ ପିଇବା ପାଣି ଯଦି ସମସ୍ୟା କିଏ ଦୂର କରିଛି ସେ ହେଉଛି ମୋଦି ଗ୍ୟାରେଣ୍ଟି। ଆମେ ସ୍ପେସିଫିକାଲି ଯଦି ଓଡ଼ିଶାର ବିଷୟକୁ ଦେଖିବା, ପିଇବା ପାଣି ସମସ୍ୟାକୁ ସମାଧାନ କରିବା ପାଇଁ 2014 ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ସେ ଗୋଟେ କଥା କହୁଥିଲେ ଯେ ମୁଁ ଓଡ଼ିଶାର ଯାହା ବି ସମସ୍ୟା ପିଇବା ପାଣି ଅଛି ତାକୁ ନିଶ୍ଚୟ ଭାବରେ ସଲ୍ଭ କରିବି ଆଗାମୀ 5 ବର୍ଷ ଭିତରେ। ଏବଂ ଯଦି ଆପଣ ରିପୋର୍ଟ କାର୍ଡ଼ ଦେଖିବେ 2014ରୁ ନେଇକରି ଆଜି 10 ବର୍ଷ ଭିତରେ 2024ରେ ଆଜି ପାଖାପାଖି 71.02% ହାଉସହୋଲ୍ଡ ଓଡ଼ିଶାରେ ଡ୍ରିଙ୍କିଙ୍ଗ ୱାଟର ଫ୍ରମ୍ ଟ୍ୟାପ୍ ପ୍ରଧାନମନ୍ତ୍ରୀ ଜଲ ଜୀବନ ମିଶନ ମାଧ୍ୟମରେ ଆଜି ଆମେ ପାଣି ଯୋଗାଇ ଦେବା ପାଇଁ ସକ୍ଷମ ହେଇଛୁ। ଆପଣ ବିଗତ 2019-2024 ଭିତରେ ବିଗତ 5 ବର୍ଷ ଭିତରେ ଆମେ ପାଖାପାଖି 10,217 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଜଲ ଜୀବନ ମିଶନ ମାଧ୍ୟମରେ ସମସ୍ତଙ୍କ ଘରକୁ ପାଣି ଦେବା ପାଇଁ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ପ୍ରତିବଦ୍ଧ ଏବଂ ଯୋଗାଉଛୁ। ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ ଜଙ୍ଗଲ ପରିବେଶର ସୁରକ୍ଷା ପାଇଁ ଭାରତବର୍ଷରେ ଓଡ଼ିଶାରେ ଗ୍ରୀନ୍ ଇଣ୍ଡିଆ ମିଶନ ତରଫରୁ ଆମେ 71.3 ଲକ୍ଷ ଟଙ୍କା ଓଡ଼ିଶାକୁ ଦେଇଛୁ। ଆଜି କାମ୍ପା ଫଣ୍ଡରେ ପାଖାପାଖି ଆପଣ ଯଦି ଗତ ବର୍ଷ ଏ ବର୍ଷ ତୁଳନା ଦେଖିବେ 10,000 କୋଟି ଉପରେ କାମ୍ପା ଫଣ୍ଡରେ ଫରେଷ୍ଟ ରିନୋଭେସନ ପାଇଁ ଆସିଛି। ଆଜି ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ୱେଟଲ୍ୟାଣ୍ଡର ଆମେ ଉନ୍ନତିକରଣ କରିବା ପାଇଁ ରାମସା ସାଇଟ୍ ପ୍ରୋଜେକ୍ଟରେ ସାରକୋଶିଆ କଣ୍ଡ ହଉ, ଚାମ୍ପରା ଲେକ୍ ହଉ, ଗଞ୍ଜାମ ଜିଲ୍ଲାର ଅଂଶୁପା ଲେକ୍ ହଉ କି ହୀରାକୁଦ ରିଜର୍ଭର ହଉ, ଆମେ ସବୁଥିରେ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆଜି ଭାରତ ସରକାର ଓଡ଼ିଶା ସରକାରକୁ ପଇସା ଦେଇଛୁ। ତା ସଙ୍ଗେ ସଙ୍ଗେ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି ଯେ ବ୍ଲୁ ଫ୍ଲାଗ୍ ବିଚ୍ କିମ୍ବା ଗୋଲ୍ଡେନ୍ ବିଚ୍, ତା ପରିବେଶ ସୁରକ୍ଷା ପାଇଁ ଓଡ଼ିଶାରେ ଆଜି ମୋଦି ସରକାର ଆଜି ପଇସା ଯୋଗାଇଛନ୍ତି। କିନ୍ତୁ ଗୋଟିଏ କଥା ଏଥିରୁ ଜଣାପଡ଼ୁଛି ଯେ ଆଜି ମୋଦି ଗ୍ୟାରେଣ୍ଟିର ପାଠକ ସାରିଛନ୍ତି ଓଡ଼ିଶା ସରକାର। ଆଜି ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ଯେତେବେଳେ ଘରେ ଘରେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆମେ ପାଣି ପହଞ୍ଚାଇବା ବ୍ୟବସ୍ଥା କେମିତି ଯେତେବେଳେ ଦେଖାଯାଉଛି ଯେ କଣ୍ଟ୍ରାକ୍ଟର ପୋଷା ନୀତି ଓଡ଼ିଶା ସରକାର କରିଛନ୍ତି ଏବଂ ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟରକୁ 8-10 ପ୍ରୋଜେକ୍ଟ ଦେଉଛନ୍ତି ଯେଉଁଥିରେ କି ଟାଇମ୍ ବାଉଣ୍ଡ ଫ୍ରେମ୍ରେ ପାଣି ପହଞ୍ଚି ପାରୁନାହିଁ, ସୋର୍ସ କନେକ୍ସନ୍ ଦେଇପାରୁନାହାନ୍ତି। ଏବଂ ସେ ନିଚ୍ଛକ ଉଦାହରଣ ଦେବା ପାଇଁ ମୁଁ ଚାହିଁବି ଯେ ଯେତେବେଳେ ଆମେ ଗୋଟିଏ ଟ୍ୟାପ୍ ପାଣି ପାଇପ୍ଲାଇନ୍ ପକା ହେଇଛି, ସୋର୍ସରୁ ପାଣି ଆସୁଛି କିନ୍ତୁ ଟ୍ୟାପ୍ରେ ପାଣି ଆସୁନାହିଁ। ଏବଂ ଯେତେବେଳେ ଗୋଟିଏ କଟକର ଜଣେ ଖାଉଟି କହିଲେ ଯେ ଖାଉଟି ଅଦାଲତରେ ସେ କେସ୍ କଲେ ଯେ ମୋ ଘରେ ଟ୍ୟାପ୍ ଲାଗିଛି ପାଣି ଆସୁନାହିଁ କିନ୍ତୁ ମୋ ପାଖରୁ ପାଣି ପାଣି ବିଲ୍ ଆସୁଛି। ଗତ 21-23 ତାରିଖରେ ଏଇ ଇସ୍ୟୁଟା ଆପଣଙ୍କର ଗଣମାଧ୍ୟମ ସମାଜରେ ବାହାରିଥିଲା ସମ୍ବାଦପତ୍ରରେ ଏବଂ ଖାଉଟି ଅଦାଲତରେ ୱାଟକୋ ଦଣ୍ଡିତ ହୋଇଛି। ପୁଣି କେତେ ଟଙ୍କା ୧.୩ ଲକ୍ଷ ୫୦ ହଜାର ଟଙ୍କା ହେଉଛି ତାଙ୍କର ସେବା ତ୍ରୁଟି ଯୋଗୁଁ, 50,000 ଟଙ୍କା ଅଦାଲତ ଖର୍ଚ୍ଚ ଆଉ 30,000 ଟଙ୍କା ତାଙ୍କୁ ଜରିମାନା ଦିଆଯାଉ। ଏଇଥିରୁ ସହଜରେ ଅନୁମେୟ ଯେ ଓଡ଼ିଶା ସରକାର ଏତେ ଖାମ ଖିଆଲି ନୀତିରେ ଏ ଯେଉଁ ଆପଣଙ୍କର ପାଣି ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା
ତାକୁ ସେ ଠିକ୍ ଭାବରେ କରିପାରୁନାହାନ୍ତି।